ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ରାଜ୍ୟର ବିଧାନସଭାର ପ୍ରମୁଖ ବିରୋଧୀ ଦଳ ଯେଉଁମାନେ ଚାଷୀମାନଙ୍କ ସଂକ୍ରାନ୍ତରେ ବିଭିନ୍ନ ସମୟରେ ଦାବି କରୁଛନ୍ତି, ଗୃହକୁ ଅଚଳ କରୁଛନ୍ତି, ଅଥଚ ଆଜି ମୁଲତବୀ ପ୍ରସ୍ତାବ ସେ ଆଣିଥାନ୍ତେ ବା କଂଗ୍ରେସ ଦଳ ଆଣିଛି, ଗଲା କାଲି ଆଣିଲେ ନାହିଁ, ତ ମୁଲତବୀ ପ୍ରସ୍ତାବ ସହିତ ସେମାନେ ସହମତି ନଥିଲେ ଏବଂ ଯେଉଁଭଳି ଭାବରେ ସେମାନେ ଗୃହରେ ବସିକି ପୁନର୍ବାର ଗୃହ ପାଇଁ ଏକ ଅଚଳ ଅବସ୍ଥା ତିଆରି କରିବା ପାଇଁ ଚେଷ୍ଟିତ ହେଲେ, ଏଥିରୁ ସ୍ପଷ୍ଟ ମନେ ଚାଷୀମାନଙ୍କ ପାଇଁ କିଭଳି ଆନ୍ତରିକତା ଅଛି ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କର। ତ ଏଥିରେ ସ୍ପଷ୍ଟ ଭାବରେ ରାଜ୍ୟ ସରକାର ସବୁ ସମୟରେ କହି ଆସିଛନ୍ତି, ନିଜ କାର୍ଯ୍ୟକ୍ରମ ଜରିଆରେ ମଧ୍ୟ ଚାଷୀମାନଙ୍କ ସଂକ୍ରାନ୍ତରେ ନିଜର ଆନ୍ତରିକତାକୁ ପ୍ରମାଣିତ କରି ଆସିଛନ୍ତି। ରାଜ୍ୟରେ କୃଷି ବଜେଟ୍ ଏହି ସରକାର ସମୟରେ ହୋଇଛି ଏବଂ କୃଷି ସ୍ୱତନ୍ତ୍ର କୃଷି ବଜେଟ୍ରେ ପ୍ରତ୍ୟେକ ବଜେଟ୍ରେ ଅଧିକରୁ ଅଧିକ ବ୍ୟୟବରାଦ କରାଯାଉଛି ଏବଂ ଚାଷୀମାନଙ୍କ ସଂକ୍ରାନ୍ତରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ବେଳେ ଚାଷୀମାନଙ୍କ ଉତ୍ପାଦନକୁ ଦ୍ୱିଗୁଣିତ କରିବା ପାଇଁ ଆଲାଏଡ୍ ଏଗ୍ରିକଲଚର ଆକ୍ଟିଭିଟିଜ୍ ସହଯୋଗୀ ଚାଷୀ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ତ ରାଜ୍ୟ ସରକାର ବିଭିନ୍ନ ଯୋଜନା ନିଜସ୍ୱ ଯୋଜନା କରିଛନ୍ତି। ରାଜ୍ୟ ସରକାର କାଳିଆ ଯୋଜନା କରିଛନ୍ତି, ରାଜ୍ୟ ସରକାର ବଳିଆ ଯୋଜନା ବଳରାମ ଯୋଜନା କରିଛନ୍ତି ଏବଂ କୃଷି କ୍ଷେତ୍ରରେ ଆଜି ଜଳସେଚନ ମଧ୍ୟ ଅଧିକ ଭାବରେ ବ୍ୟୟବରାଦ କରିଛନ୍ତି ଏବଂ ଜଳସେଚନକୁ ଅଧିକ ତ୍ୱରାନ୍ୱିତ କରିଛନ୍ତି। ଏ ସବୁ କଥା କରୁଥିଲା ବେଳେ ଇନ୍ସୁରାନ୍ସ ସଂକ୍ରାନ୍ତରେ, ଇନପୁଟ ସବସିଡ଼ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି, କେନ୍ଦ୍ରରେ ଚାଲିଥିବା ବିଜେପି ନେତୃତ୍ୱାଧୀନ ସରକାରର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ସଠିକ୍ ଭାବରେ ନିର୍ବାହ ନକରି ଏବଂ ନକରିଥିଲା ବେଳେ ଆମେ ଆଶା କରୁ ଯେ ଓଡ଼ିଶା ବିଧାନସଭାରେ ବିଜେପି ଦଳର ଯେଉଁ ସଦସ୍ୟମାନେ ଅଛନ୍ତି, ଅନ୍ତତଃ କେନ୍ଦ୍ର ସରକାରଙ୍କ ପାଖରେ, ପ୍ରଧାନମନ୍ତ୍ରୀଙ୍କ ପାଖରେ, କୃଷିମନ୍ତ୍ରୀଙ୍କ ପାଖରେ ଦାବି ରଖିବା ଦରକାର ଓଡ଼ିଶା ଚାଷୀମାନଙ୍କ ପାଇଁ। ଏଇ ଗୃହ ପାରିତ କରିଥିଲା ଯେ ରାଜ୍ୟରେ ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ଦର, ପ୍ୟାଡ଼ିର ଧାନର ସର୍ବନିମ୍ନ ସହାୟକ ଦର 2930 ଟଙ୍କା କରିବା ପାଇଁ 5 ବର୍ଷ ତଳେ। ଆଜିର ଦିନରେ ସରକାର ମଧ୍ୟ 3333 ଟଙ୍କା କରିବା ପାଇଁ ଦାବି ରଖିଛନ୍ତି। ତ ଏ ସ୍ଥିତିରେ ବିଧାୟକ ମାନେ ବିଧାନସଭାରେ ହଟ୍ଟଗୋଳ ନକରି, ଧାରଣା ନଦେଇ ଆସନ୍ତାକାଲି କେନ୍ଦ୍ର କୃଷିମନ୍ତ୍ରୀ ଆସୁଛନ୍ତି ଓଡ଼ିଶା, କେଉଁ କାର୍ଯ୍ୟରେ ଆସିଛନ୍ତି ବା ଉପନିର୍ବାଚନ ପାଇଁ ଆସିଛନ୍ତି, ଅନ୍ତତଃ ତାଙ୍କ ପାଖରେ ଦାବି ରଖନ୍ତେ ଓଡ଼ିଶା ଚାଷୀମାନଙ୍କ ପାଇଁ ଯେ ଓଡ଼ିଶାର ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଉ 3333 ଟଙ୍କା, ଏଥିରେ ସେମାନଙ୍କର ଆନ୍ତରିକତା ପ୍ରମାଣିତ ହେବ ଏବଂ ଅନ୍ୟ ସବୁ କ୍ଷେତ୍ରରେ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରୁଥିଲା ବେଳେ ମଣ୍ଡିରେ କିଭଳି ଭାବରେ ଇ ପ୍ରସେସ୍ରେ ଧାନ ସଂଗ୍ରହ ହେବ ଏବଂ କିଭଳି ଭାବରେ ଧାନ ସଂଗ୍ରହ ଆରମ୍ଭ କରିସାରିଛନ୍ତି, ମଧ୍ୟ 4ଟି ଜିଲ୍ଲାରେ, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ଏଇ ସବୁ ଜିଲ୍ଲାରେ ଆରମ୍ଭ କରିସାରିଛନ୍ତି ଏବଂ ଟୋକନ DBT ସିଷ୍ଟମ ଜରିଆରେ, ଟୋକନ ଜରିଆରେ ଚାଷୀ ପଞ୍ଜୀକୃତ ହେଉଛି। ଏ ସବୁ କଥା ଏବଂ ଯେଉଁଭଳି ଭାବରେ ଚାଷୀମାନଙ୍କ ଚାଷ କ୍ଷୟକ୍ଷତି ସଂକ୍ରାନ୍ତରେ ରାଜ୍ୟ ସରକାର ଆଂଶିକ ରିପୋର୍ଟ ପାଇଥିଲା ବେଳେ, ପରବର୍ତ୍ତୀ ଅବସ୍ଥାରେ 12ଟି ଜିଲ୍ଲା ଏଥିରେ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ରାଜ୍ୟ ସରକାର 200 କୋଟି ଟଙ୍କାର ଇନପୁଟ ସବସିଡ଼ିର ବ୍ୟବସ୍ଥା କରିଛନ୍ତି ଏବଂ ଏହି ଅତିରିକ୍ତ ବଜେଟ୍ରେ ତା ପ୍ରାବଧାନ କରିଛନ୍ତି। ଏ ସମସ୍ତ କଥା ରାଜ୍ୟ ସରକାର ଚାଷୀମାନଙ୍କ ସଂକ୍ରାନ୍ତରେ କରୁଥିଲା ବେଳେ ଏଭଳି ଭାବରେ ପ୍ରସ୍ତାବ, ମୁଲତବୀ ପ୍ରସ୍ତାବ ତ ନିଶ୍ଚିତ ଭାବରେ ଆସିଲା, ଆଲୋଚନା ହେଲା, ତା ଦେହରେ ଜବାବ ରଖିଲେ, ତା ଗୃହର ଅଗ୍ରାହ୍ୟ ହେଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଏଥିରେ ଅନ୍ତତଃ ସେ ଆଲୋଚନାରେ ରହିଥିଲେ ଅନେକ କିଛି କଥା ଦର୍ଶାଇ ପାରିଥାନ୍ତେ, ତେଣୁ ଏଥିରେ ସେମାନଙ୍କର ଆନ୍ତରିକତା ନାହିଁ, ଚାଷୀମାନଙ୍କ ପାଇଁ ଆନ୍ତରିକତା ନାହିଁ, କେବଳ ରାଜନୀତି କରିବା ଦୃଷ୍ଟିରୁ ଚାଷୀ ପ୍ରସଙ୍ଗ ଉଠାଉଛନ୍ତି।